ଏବେ ଏବେ ଆସି ପହଞ୍ଚିଲା ବହୁତ ବଡ଼ ଖବର। ହଠାତ୍ କ'ଣ ପାଇଁ ରୁଦ୍ରୀଙ୍କର ହେଲା ଦେହ ଖରାପ? ହଠାତ୍ ତାଙ୍କୁ କ'ଣ ପାଇଁ ହସ୍ପିଟାଲକୁ ନିଆଗଲା ଏବଂ ହସ୍ପିଟାଲର ବେଡ୍ରେ ଦୟନୀୟ ଅବସ୍ଥାରେ ଅଛନ୍ତି ରୁଦ୍ରୀ? ତେବେ ବର୍ତ୍ତମାନ କ'ଣ ହୋଇଛି ରୁଦ୍ରୀଙ୍କର, ତେବେ ଏହି କଥା କେହି ବି ମୋଟେ ଜାଣିପାରୁନାହାନ୍ତି ଫ୍ରେଣ୍ଡ। ତେବେ ଚାଲନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ପୁରା ଖବରଟି ଜାଣିବା ପାଇଁ ପାଇବା। ଯଦି ଫ୍ରେଣ୍ଡସ୍ ଆପଣମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖିବା ପାଇଁ ପଡ଼ିବ। ତା ସହିତ ଯଦି ଫ୍ରେଣ୍ଡସ୍ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ଆସି ପହଞ୍ଚିଛି ଗୋଟେ ବହୁତ ବଡ଼ ଦୁଃଖର ଖବର। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଫ୍ରେଣ୍ଡସ୍, ସେଥିରେ ଆକ୍ଟିଂ କରୁଥିବା ରୁଦ୍ରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବାକି ଫ୍ରେଣ୍ଡସ୍, ତାଙ୍କର ଓରିଜିନାଲ ନାମ ହେଉଛି ଜାସ୍ମିନ୍ ରଥ। ତେବେ ରୁଦ୍ରୀ କ'ଣ ପାଇଁ ବର୍ତ୍ତମାନ ସମୟରେ ହସ୍ପିଟାଲ ବେଡ୍ରେ, ଏହା ରହିଛି ବର୍ତ୍ତମାନ ସମୟରେ ଏକ ଗୁମର ଭଳି। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ କିଛି ବି ଜଣାପଡ଼ୁନି କି ରୁଦ୍ରୀଙ୍କର କ'ଣ ହୋଇଛି ବୋଲି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କିଛି ସୂତ୍ରରୁ ଯାହା ଜଣାପଡ଼ିଛି କି ରୁଦ୍ରୀ କୋରୋନା ରୋଗରେ ଆକ୍ରାନ୍ତ ଅଛନ୍ତି ବୋଲି। ଫ୍ରେଣ୍ଡସ୍, ତେବେ ଆପଣମାନେ କ'ଣ ଭାବୁଛନ୍ତି ତାହା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ନିଶ୍ଚିନ୍ତ ଭାବରେ କରନ୍ତୁ। ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ନୂଆ ଥିଲେ ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଭଳି ଓଲିଉଡ୍ ଏବଂ ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ସମସ୍ତ ଅପଡେଟ୍ ବିଷୟରେ ଜାଣିବା ପାଇଁ।